ଉଛୁଳା ନଈରେ ଗାଧୋଇବା ସହ ସେଲ୍ଫି ନେବା ହେଇଥିଲା କାଳ। ନଈର ପ୍ରଖର ସ୍ରୋତରେ ଭାସିଗଲା ନାବାଳକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଥିଲା ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ବିରିବାଡ଼ି ପଞ୍ଚାୟତ ଛକଡ଼ିପୁର ଗାଁରେ। କିଛିଦିନ ଧରି ଲାଗି ରହିଥିବା ଲଘୁଚାପ ଜନିତ ଲଗାଣ ବର୍ଷାରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହୋଇଥିଲା। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ଦେଖିବାକୁ ମଧ୍ୟ ମିଳିଥିଲା। ଠିକ୍ ଏତିକି ବେଳେ ଛକଡ଼ିପୁର ଗାଁର ଚାରିଜଣ ନାବାଳକ ଉଛୁଳା ନଈ ନିକଟରେ ସେଲ୍ଫି ନେବା ସହ ଗାଧୋଇବାର ମଜା ନେଉଥିଲେ। ସେହି ମଜା ଯେ ନାବାଳକ ରମାକାନ୍ତ ପାଇଁ କାଳ, ସେ ଜାଣିନଥିଲା। ଚାରିଜଣ ନାବାଳକଙ୍କ ମଧ୍ୟରେ ରମାକାନ୍ତ ସାମଲଙ୍କ ନଈକୁ ଲମ୍ଫ ମାରୁଥିବା ବେଳେ ଅନ୍ୟ ସାଙ୍ଗମାନେ ଭିଡ଼ିଓ ସୁଟ୍ କରୁଥିଲେ। ହେଲେ ରମାକାନ୍ତ ଏହି ଖେଳ ତାଙ୍କ ପାଇଁ କାଳ ପାଲଟି ଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ବିରିବାଡ଼ି ପଞ୍ଚାୟତ ଛକଡ଼ିପୁର ଗାଁର ରମାକାନ୍ତ ସାସମଲ। ପରିବାର କହିଲେ ବିଧବା ମା ଏବଂ ଛୋଟ ଭଉଣୀ। ବିଧବା ମା ପର ଘରେ ବାସନ ମାଜି ପରିବାର ପ୍ରତିପୋଷଣ କରିଥାନ୍ତି। ଆଶା ଥିଲା ପୁଅ ପାଠ ପଢ଼ି ବଡ଼ ମଣିଷ ହେବ, ବିଧବା ମା ଏବଂ ଛୋଟ ଭଉଣୀର ଆଶାବାଡ଼ି ହେବ। କିନ୍ତୁ ଲଗାଣ ବର୍ଷା ସାଜିଲା କାଳ। ଲିଭିଗଲା ନାବାଳକ ରମାକାନ୍ତ ସାସମଲଙ୍କ ଜୀବନ ଦୀପ। ଉଛୁଳା ନଈରେ ଲମ୍ଫ ମାରିଲା ରମାକାନ୍ତ, ହେଲେ ଉଛୁଳା ନଈରୁ ଆଉ ବାହାରି ପାରିଲା ନାହିଁ। ଆଖି ପିଛୁଳାକେ ରମାକାନ୍ତ ଉଛୁଳା ନଈର ପ୍ରଖର ସ୍ରୋତରେ ଭାସିଗଲା। କେହି ଉଦ୍ଧାର କରିପାରିନଥିଲେ। ଘଟଣାସ୍ଥଳରେ ଗତକାଲିଠାରୁ ଏ ପର୍ଯ୍ୟନ୍ତ ଦୀର୍ଘ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଟାଙ୍ଗୀ ବାଲୁଗାଁ ଦମକଳ ବାହିନୀ ସର୍ଚ୍ଚ ଅପରେସନ୍ କରି ଭାସିଯାଇଥିବା ନାବାଳକ ରମାକାନ୍ତ ସାସମଲଙ୍କର ମୃତଦେହ ଆଜି ଉଦ୍ଧାର କରିଛି। ପୁଅ ଭାସିଯାଇ ମୃତ୍ୟୁବରଣ କରିଥିବା ଖବର ପରେ ପରିବାର ଲୋକଙ୍କ କାନ୍ଦ ବୋବାଳି ଲାଗି ରହିଛି। ଗାଁରେ ଏକ ଶୋକାକୁଳ ପରିବେଶ ଦେଖାଯାଇଛି। ଅନ୍ୟପକ୍ଷେ ମୃତ୍ୟୁ ନାବାଳକର ମୃତଦେହକୁ ଟାଙ୍ଗୀ ଥାନା ପୋଲିସ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି।